ୱେଲକମ୍ ଟୁ ବ୍ରାଇଟ୍ ଫ୍ୟୁଚର୍ ୱିଥ୍ ମି। ପିଲାମାନେ ମୁଁ ଆଶା କରୁଛି ଯେ ତୁମେମାନେ ନିଶ୍ଚିତ ଭାବରେ ପରୀକ୍ଷା ନିମନ୍ତେ ଭଲ ଭାବେ ପ୍ରିପାରେସନ୍ ହୋଇସାରିଥିବ। ଏହି ଭିଡ଼ିଓଟିରେ ମୁଁ ଓଡ଼ିଶା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କିଛି ସାମ୍ପଲ୍ କ୍ୱେଶ୍ଚନ୍ ଆନ୍ସର୍ସ ପ୍ରାକ୍ଟିସ୍ ସେଟ୍କୁ ମୁଁ ଅପଲୋଡ଼ କରିଛି। ତୁମେମାନେ ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନ୍ସଟ୍ ନେଇ କ୍ୱେଶ୍ଚନ୍ସ ଗୁଡ଼ିକର ସ୍କ୍ରିନ୍ସଟ୍ ନେଇ ତା'ର ଆନ୍ସର୍ସ ବାହାର କରି ତାକୁ ତୁମେ ପ୍ରାକ୍ଟିସ୍ କରିପାରିବ ଆଉ ପରୀକ୍ଷା ନିମନ୍ତେ ଭଲ ଭାବେ ପ୍ରସ୍ତୁତ ହୋଇପାରିବ। ତୁମମାନଙ୍କୁ ମୋର ଏହା ସଜେସନ୍ ଯେ ତୁମେ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକର ସ୍କ୍ରିନ୍ସଟ୍ ନିଅ ଆଉ ପରୀକ୍ଷା ନିମନ୍ତେ ଭଲ ଭାବେ ପ୍ରସ୍ତୁତ ହୁଅ, କାରଣ ଏହା ଓଡ଼ିଶା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ ଅଟେ। ଆଉ ଯଦି ତୁମମାନଙ୍କୁ ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ର ଆବଶ୍ୟକତା ରହିଛି ତାହେଲେ ଭିଡ଼ିଓଟି ତଳେ ତୁମେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣା, ଯାହାଦ୍ୱାରା ମୁଁ ତୁମମାନଙ୍କ ନିମନ୍ତେ ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅପଲୋଡ଼ କରିଦେବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ସେୟାର୍ କରନ୍ତୁ, ଲିଙ୍କ୍କୁ କପି କରି ହ୍ୱାଟ୍ସଆପ୍ରେ ପେଷ୍ଟ କରି ଆପଣ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର୍ କରନ୍ତୁ।